ଜୟ ଜଗନ୍ନାଥ ପିଲାମାନେ, ଆଉ ସବୁ କେମିତି ଅଛ? ଆମ ସ୍କୁଲରେ ମୁଁ ଗୋଟେ ପିଲାକୁ ପଚାରିଲି, ହରେ ତୁ ଖାଦ୍ୟ କ'ଣ ପାଇଁ ଖାଉଛୁ? ସେ କହିଲା, ସାର୍ ମୁଁ ସକାଳୁ ଉଠୁଛି, ମୋ ନିତ୍ୟକର୍ମ କରୁଛି, ଘର ଓଳଉଛି, ପାଠ ପଢ଼ୁଛି, ସ୍କୁଲ ଆଉଛି, କେତେ କାମ କରୁଛି ସାର୍, ଆଉ ମୋତେ ଶକ୍ତି ଦରକାର ହେବନି? ସେ ଶକ୍ତି ପାଇଁ ମୁଁ ଖାଦ୍ୟ ଖାଉଛି ସାର୍। ମୁଁ କହିଲି, ଠିକ୍ ଅଛି, ତୁ ଯଦି ଶକ୍ତି ପାଇଁ ଖାଦ୍ୟ ଖାଉଛୁ, ଗୋଟେ କାମ କରୁନୁ। ଆମେ ତ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। କିଏ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାହେଲେ ଗୋଟେ କାମ କରେ, ସକାଳୁ ଉଠିବୁ, ଅଧଘଣ୍ଟେ ଯାଇକି ଖରା ଟିକେ ଠିଆ ହେଇ ପଡ଼ିବୁ, ସୂର୍ଯ୍ୟଙ୍କ ଘରୁ ଶକ୍ତି ଆଣିବୁ ଭାରି, ଆଉ ଖାଇବୁନି। ଆଉ ଏମିତି ହେବନି? ହେବନି ସେମିତି। କାହିଁକି ହେବନି? ଯଦି କିଏ ଜାଣିଛ, କମେଣ୍ଟରେ ଯାଇକି ଲେଖ କାହିଁକି ହେବନି। ହଉ, ଉତ୍ତର ଜାଣିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଟର୍ମ ଜାଣିବାକୁ ପଡ଼ିବ। ପ୍ରଥମ ଟର୍ମ ହେଉଛି ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ପିଲାମାନେ, ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ ଦେଖ। ମୁଁ ଗୋଟେ ଜାଗାରେ କ୍ଷୀର ନେଲି, କ୍ଷୀରରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ଯେତେବେଳେ କ୍ଷୀରରେ ଲେମ୍ବୁ ଚୁପୁଡ଼ିଲି, ଏଇ କ୍ଷୀରଟା କେଉଁଥିରେ ପରିଣତ ହେବ ନା ଛେନାରେ ପରିଣତ ହେଇଯିବ। କ୍ଷୀରରୁ ଯେଉଁ ଛେନା ହେଲା, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଆଉ ଏଇ ଯେଉଁ ପ୍ରକ୍ରିୟା କୁହନ୍ତି, ରାସାୟନିକ ପ୍ରତିକ୍ରିୟା କୁହନ୍ତି। ଦେଖ, ଛେନାରୁ ମୁଁ ଆଉଥରେ କ୍ଷୀର ପାଇପାରିବି କି? ନା, କାରଣ ଏଇଠି ତାର ପ୍ରକୃତିଟାର ପରିବର୍ତ୍ତନ ହେଇଯାଇଛି। ଆଉ ଗୋଟେ ଉଦାହରଣ ଦେଖ। ମୁଁ ଘରେ ରଖିଛି ଗୋଟେ ଲୁହା କଣ୍ଟାଟେ ରଖିଛି। ତାକୁ ଯଦି ଛାତ ଉପରେ ନେଇକି ଥୋଇଦେଲି, କିଛି ଦିନ ଗଲା ପରେ ଦେଖିବ ଯେ ଏଇ ଲୁହାରେ କଳଙ୍କି ଲାଗିଯାଇଥିବ। ଏଇ କଳଙ୍କିରୁ ପୁଣି ଆଉଥରେ ମୁଁ କ'ଣ ଲୁହା ପାଇପାରିବି କି? ନା, ପାଇପାରିବିନି। ଏଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନର ବା ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ। ଦେଖ, ଡେଫିନେସନ ଜାଣିବା। ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଏକ ବା ଏକାଧିକ ପଦାର୍ଥ ନୂତନ ପଦାର୍ଥରେ ପରିଣତ ହେବାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। କ'ଣ କହିଲି? ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଏକ ବା ଏକାଧିକ ପଦାର୍ଥ ନୂତନ ପଦାର୍ଥରେ ପରିଣତ ହେବାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଦେଖ ପିଲେ, ଏଥିରେ ମୂଳ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାର ପରିବର୍ତ୍ତନ ଘଟିଥାଏ। ଦେଖ, ମୁଁ କ୍ଷୀର କଥା କହୁଥିଲି। କ୍ଷୀରଟା ଯେତେବେଳେ ଛେନାରେ ପରିଣତ ହେଉଛି, କ୍ଷୀରଟା ହେଉଛି ମୂଳ ପଦାର୍ଥ। ମୂଳ ପଦାର୍ଥର ପ୍ରକୃତି ଏବଂ ସତ୍ତାର ପରିବର୍ତ୍ତନ ହୋଇକି କେଉଁଥିରେ ପରିଣତ ହେଉଛି ନା ଛେନାରେ ପରିଣତ ହେଉଛି। ଏଇ ଛେନାରୁ ତମେ ଆଉଥରେ କ'ଣ କ୍ଷୀର ପାଇପାରିବ କି? କେବେ ବି କ୍ଷୀର ପାଇପାରିବ ନାହିଁ। ବୁଝିହେଲା? ଏବେ ଜାଣିବା ଆମେ ଜୈବ ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟା ଜୀବ ଶରୀର ଭିତରେ ହୋଇଥାଏ, କ'ଣ କହିଲି? ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଜୀବ ଶରୀର ମଧ୍ୟରେ ହୋଇଥାଏ, ତାକୁ କହନ୍ତି ଜୈବ ରାସାୟନିକ ପ୍ରତିକ୍ରିୟା। ସମସ୍ତ ଜୀବମାନଙ୍କଠାରେ ଅସଂଖ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ। ସେଥିପାଇଁ ସେମାନଙ୍କର ଜୀବନର ଧାରାଟି ଅବ୍ୟାହତ ହୋଇ ଚାଲିଥାଏ। ଉଦ୍ଭିଦମାନଙ୍କ ଠାରେ ମଧ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଗୋଟିଏ ଉଦାହରଣ ଦେଉଛି, ଆଲୋକ ଶ୍ଳେଷଣ। ପ୍ରତ୍ୟେକ ଜୈବ ରାସାୟନିକ ପ୍ରତିକ୍ରିୟା ପାଇଁ ଶକ୍ତି ନିତ୍ୟାନ୍ତ ଆବଶ୍ୟକ। ଉଦ୍ଭିଦ ଯେତେବେଳେ ଆଲୋକ ଶ୍ଳେଷଣ ହେବ, ସେଥିପାଇଁ ମଧ୍ୟ ଶକ୍ତି ଆବଶ୍ୟକ ହେବ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲେ କ'ଣ ହୁଏ ନା ଗଛ କ'ଣ କରେ? ବାୟୁମଣ୍ଡଳରୁ ନେବ ଅଙ୍ଗାରକାମ୍ଳ, ମାଟିରୁ ନେବ ଜଳ। କ'ଣ କହିଲି? ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେବ ଏବଂ ମାଟିରୁ ଜଳ ନେବ। ତାର ପତ୍ରରେ କ'ଣ କରିବ? ଖାଦ୍ୟ ପ୍ରସ୍ତୁତ କରିବ। ଗଛ ପାଖରେ ଯେଉଁ ପତ୍ର ଅଛି, ପତ୍ର ପାଖକୁ ପଡ଼ିଲା ଅଙ୍ଗାରକାମ୍ଳ ଆଉ ଜଳ, ଇଏ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ। ଏ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଶକ୍ତି ନିତ୍ୟାନ୍ତ ଆବଶ୍ୟକ। ଏଇ ଶକ୍ତିଟା କେଉଁଠୁ ଆସିବ ନା ସୂର୍ଯ୍ୟଙ୍କ ପାଖରୁ ଶକ୍ତି ଆସିକି କେଉଁଠି ପଡ଼ିବ? ଗଛର ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟରେ ଥିବା କ୍ଲୋରୋଫିଲ୍ରେ ପଡ଼ିବ। ସେଥିପାଇଁ ଗଛ କ'ଣ କରିବ? ସେ ଆଲୋକ ଶକ୍ତିକୁ ଗ୍ରହଣ କରିକି ଖାଦ୍ୟରେ ନେଇକି ବାନ୍ଧିଦେବ। ଯଦି ଗଛ କ'ଣ କରିବ, ଆଲୋକ ଶକ୍ତିକୁ ଗ୍ରହଣ କରି ଖାଦ୍ୟରେ ନେଇକି ବାନ୍ଧିଦେଲା, ତାହେଲେ ଶକ୍ତି କାହା ପାଖକୁ ପଡ଼ିଲା? ଏବେ ଖାଦ୍ୟ ପାଖରେ ଶକ୍ତି ଅଛି। ଆମେ ଯେତେବେଳେ ସେଇ ଖାଦ୍ୟ ଖାଉଛେ, ସେଇ ଖାଦ୍ୟରୁ ଆମେ ଶକ୍ତି ଗ୍ରହଣ କରୁଛେ ଆଉ ବିଭିନ୍ନ ଉପାଦାନ ମଧ୍ୟ ସଂଗ୍ରହ କରୁଛେ। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଉଦ୍ଭିଦମାନେ କିପରି ସୌରଶକ୍ତିକୁ ସିଧାସଳଖ ଭାବରେ ବ୍ୟବହାର କରିପାରନ୍ତି? ଆମେମାନେ କାହିଁକି ସୌରଶକ୍ତିକୁ ସିଧାସଳଖ ଭାବରେ ବ୍ୟବହାର କରିପାରୁନେ? କାରଣ ଉଦ୍ଭିଦ ପାଖରେ ପତ୍ରରେ ଅଛି କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ଭିତରେ ଅଛି କ୍ଲୋରୋଫିଲ୍। ଆମ ପାଖରେ ପତ୍ର ନାହିଁ କି କ୍ଲୋରୋପ୍ଲାଷ୍ଟ ନାହିଁ କି କ୍ଲୋରୋଫିଲ୍ ମଧ୍ୟ ନାହିଁ। ତ ଗଛ ସିନା କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍ ଅଛି ବୋଲିକି ସୌରଶକ୍ତିକୁ ସେ ଗ୍ରହଣ କରିପାରୁଛି। ଆମ ପାଖରେ ସେମିତି କିଛି କ୍ଲୋରୋପ୍ଲାଷ୍ଟ ନାହିଁ କି କ୍ଲୋରୋଫିଲ୍ ନାହିଁ, ଯାହାଫଳରେ ଆମେ ସୌରଶକ୍ତିକୁ ଗ୍ରହଣ କରିପାରୁନାହିଁ। ବୁଝିହେଲା ତ? ସେଇଥିପାଇଁ ଆମେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ। ପ୍ରତ୍ୟକ୍ଷ ଭାବରେ କିପରି ନା ଆମେ ଗୋଟେ ଗଛ ଉପରେ ନିର୍ଭର କରୁଛେ। ମନେକର ଗଛର ଫଳ ଖାଇଲେ କି ଗଛର ଗୋଟେ କାଣ୍ଡ ଖାଇଲେ କି ଗଛର ଚେର ଖାଇଲେ, ସେଥିପାଇଁ ଆମେ ଗଛ ଉପରେ ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ଆମେ ନିର୍ଭର କଲେ। ପରୋକ୍ଷ ଭାବରେ କେମିତି? ଗୋଟେ ଗଛ ଅଛି, ଗଛର ପତ୍ର କିଏ ଖାଇଲା? ଛେଳି ଖାଇଲା। ଛେଳିକୁ ଆମେ କ'ଣ ଖାଇଲେ ନା ରାନ୍ଧିକି ଖାଇଲେ। ତ ଗଛକୁ ପ୍ରଥମେ କିଏ ଖାଇଲା? ଛେଳି ଖାଇଲା। ଛେଳିକୁ କିଏ ଖାଇଲା? ଆମେ ଖାଇଲେ। ତ ଆମେ ଡାଇରେକ୍ଟଲି ଗଛ ଖାଇଲେନି, କିନ୍ତୁ ଗଛ ପାଖରେ ଥିବା ଶକ୍ତି କାହା ପାଖକୁ ପ୍ରଥମେ ଆସିଲା ନା ଛେଳି ପାଖକୁ ଆସିଲା। ଛେଳି ପାଖରୁ ଶକ୍ତି ଆସିଲେ କାହା ପାଖକୁ? ଆମ ପାଖକୁ। ସେଥିପାଇଁ ଆମେ ଉଦ୍ଭିଦମାନଙ୍କ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମେ ନିର୍ଭର କରୁଛେ। ଆମେ ଆଉ 2ଟା କ୍ଲାସ୍ ପରେ ଏଇ ଆଲୋକ ଶ୍ଳେଷଣ ବିଷୟରେ ପୁରା ଡିଟେଲ୍ସଲି ପଢ଼ିବା, ହେଲା? ଏବେ ଜାଣିବା ପୋଷଣ କାହାକୁ କୁହନ୍ତି। ଗୋଟିଏ ଜୀବ ତାର ବାହ୍ୟ ପରିବେଶରୁ ଆବଶ୍ୟକୀୟ ଖାଦ୍ୟ ଗ୍ରହଣ କରି ସେଥିରୁ ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। କ'ଣ କହିଲି? ଗୋଟିଏ ଜୀବ ତାର ବାହ୍ୟ ପରିବେଶରୁ କ'ଣ ଗ୍ରହଣ କରିବ? ଖାଦ୍ୟ ଗ୍ରହଣ କରିବ। ଆମେ ଜାଣିବା ନେକ୍ସଟ କ୍ଲାସରେ ଖାଦ୍ୟ ହେଉଛି 6 ପ୍ରକାର। କ'ଣ କ'ଣ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ତ ଏଇ ଯେଉଁ ଖାଦ୍ୟ ରହିଲା, 6 ପ୍ରକାରର ଯେଉଁ ଖାଦ୍ୟ ରହିଲା, ଆମେ ସେଇ ଖାଦ୍ୟ ହିଁ ଖାଇବା ଆମେ ଖାଦ୍ୟ ରୂପରେ, ହେଲା? ତ ଜୀବ ତାର ବାହ୍ୟ ପରିବେଶରୁ କ'ଣ ଗ୍ରହଣ କରିବ? ଖାଦ୍ୟ ଗ୍ରହଣ କରିବ। ଆଉ ସେଇଥିରୁ କ'ଣ କରିବ ନା ଶକ୍ତି ନିର୍ଗତ କରିବ। ଏ ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇଟାକୁ ପ୍ରଥମେ ଆଗ ସରଳୀକୃତ କରିବାକୁ ପଡ଼ିବ। ଯେଉଁ ଖାଦ୍ୟ ଖାଇଲେ, ମୁଁ ମନେକର ଭାତ ଖାଇଲି, ଭାତଟା ଖାଇଲି, ତାକୁ ପ୍ରଥମେ କ'ଣ କରିବି? ପାଟିରେ ଚୋବେଇବି, ହେଲା? ଚୋବେଇଲା ପରେ ଗୁଣ୍ଡ କରିଦେବି। ଗୁଣ୍ଡ କରିକି ତାକୁ ଆହୁରି ସରଳୀକୃତ କରିବି। କେମିତି? ମୋ ମୋର ଅନ୍ତନଳୀରେ ତାକୁ ସରଳୀକୃତ କରିବି, ବୁଝିହେଲା? ତ ସରଳୀକୃତ କରିସାରିଲା ପରେ ସେଇ ଖାଦ୍ୟଟା ମୁଁ କୋଷ ପାଖକୁ ପହଞ୍ଚେଇବି। କୋଷ ପାଖକୁ ପହଞ୍ଚିଲା ପରେ ସେଇଥିରୁ ଶକ୍ତି ବାହାରିବ ଏବଂ ବିଭିନ୍ନ ଉପାଦାନ ବାହାରିବ। ଏ ଯେଉଁ ଶକ୍ତିଟା ବାହାରିବ, ସେଇ ଶକ୍ତିଟା କେଉଁଥିରେ ବିନିଯୋଗ ହେବ ନା ମୋ ଶରୀରରେ ଯେଉଁ ଜୈବ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଇଥିରେ ଏଇ ଶକ୍ତିଟା ବିନିଯୋଗ ହେବ। ଆଉ ବିଭିନ୍ନ ଉପାଦାନ କ'ଣ ହେବ? ବିଭିନ୍ନ ଉପାଦାନ ବାହାରିକି ମୋ ଶରୀରର ବୃଦ୍ଧି ହେବ, ମୋ ଶରୀରର ଗଠନ ହେବ, ମୋ ଶରୀରର ରକ୍ଷଣାବେକ୍ଷଣ ହେବ, ହେଲା? ତ ମୁଁ ଖାଦ୍ୟ ଖାଇବା ଫଳରେ ମୋତେ ଶକ୍ତି ମିଳୁଛି ଏବଂ ବିଭିନ୍ନ ଉପାଦାନ ମିଳୁଛି। ଏବେ ଜାଣିବା ଚୟାପଚୟ କାହାକୁ କୁହନ୍ତି। ଚୟ ଏବଂ ଅପଚୟ ପ୍ରକ୍ରିୟାର ସମାହାରକୁ ଚୟାପଚୟ କହନ୍ତି। ତ ଆଗ ଜାଣିବା ଅପଚୟ କାହାକୁ କୁହନ୍ତି। ପିଲାମାନେ, ମୋ ଶରୀର ଭିତରେ ସରଳୀକୃତ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ ଅପଚୟ କୁହାଯାଏ। ତମମାନେ ଦେଖିବ, ତମ ସ୍କୁଲରେ ଯେତେବେଳେ କମ୍ପିଟିସନ୍ ଏକା ହେବ, ଦୌଡ଼ କମ୍ପିଟିସନ୍ ଏକା ହେବ, ଯେତେବେଳେ ତମକୁ ତମ ସାର୍ ମାନେ ଦେବେ ତମକୁ ଗ୍ଲୁକୋଜ୍ ଟିକେ ଖାଇବାକୁ। କାହିଁକି ଗ୍ଲୁକୋଜ୍ ଦିଅନ୍ତି ଜାଣିଛ? ତମକୁ ସାଙ୍ଗେ ସାଙ୍ଗେ ଶକ୍ତି ମିଳିବା ପାଇଁ ତମକୁ ସେ ଗ୍ଲୁକୋଜ୍ ଦିଅନ୍ତି। କ'ଣ ନା ମୁଁ ଯେଉଁ ଯେଉଁ ଗ୍ଲୁକୋଜ୍ଟା ଖାଇଲି, ସେ ଗ୍ଲୁକୋଜ୍ଟା ମୋ ଶରୀର ଭିତରକୁ ସେ ପ୍ରତ୍ୟେକ କୋଷ ପାଖକୁ ଶୀଘ୍ର ପହଞ୍ଚିଯିବ। ପହଞ୍ଚିଗଲା ପରେ ଏ ଯେଉଁ ଗ୍ଲୁକୋଜ୍କୁ ଆହୁରି ଖଣ୍ଡ ଖଣ୍ଡ କରିକି ଭାଙ୍ଗିବି, ଆଉ ସେ ବନ୍ଧ ଭାଙ୍ଗିକି ସେଥିରୁ କ'ଣ ବାହାର କରିବି? ଶକ୍ତି ବାହାର କରିବି, ହେଲା କି? ଏଇଟା ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଏଇ ଯେଉଁ ଅପଚୟ ପ୍ରକ୍ରିୟା କହିଲି, ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଇଥିରୁ କ'ଣ ନିର୍ଗତ ହେବ ନା ଶକ୍ତି ନିର୍ଗତ ହେବ। ଆର ଗୋଟେ ଉଦାହରଣ ତ ମୁଁ କହିଲି ନା ଗ୍ଲୁକୋଜର ଜାରଣ ଘଟି ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପଚୟ କୁହାଯାଏ। ଏବେ ଜାଣିବା ଆମେ ଚୟ କାହାକୁ କୁହନ୍ତି। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଚୟ କୁହାଯାଏ। କ'ଣ କହିଲି? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକୀୟ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଚୟ କୁହାଯାଏ। ମୁଁ ଯେଉଁ ଖାଦ୍ୟ ଖାଇଛି, ମୋ ଖାଦ୍ୟରେ ସରଳୀକୃତ ଖାଦ୍ୟ ଅଛି, ଜଷ୍ଟ ଲାଇକ୍ ଏମିନୋ ଅମ୍ଳ। ମୁଁ ଗୋଟେ ଏମିନୋ ଅମ୍ଳ ଧରିଲି, ଆଉ ଗୋଟେ ଏମିନୋ ଅମ୍ଳ ଧରିଲି, ତାଙ୍କ ଭିତରେ ବନ୍ଧ ବାନ୍ଧିଦେଲି। ପୁଣି ଆଉ ଗୋଟେ ଏପଟକୁ ଏମିନୋ ଅମ୍ଳ ରଖିଲି, ତାଙ୍କ ଭିତରେ ବନ୍ଧ ବାନ୍ଧିଦେଲି। ଏମିତିକି ଗୋଟେ ସରଳ ଅଣୁରୁ ଗୋଟେ ଜଟିଳ ଅଣୁ ତିଆରି କରିପାରିବି। ଏଇ ଜଟିଳ ଅଣୁ ଯେତେବେଳେ ତିଆରି କରିଦେଲି, ଏଇ ଜଟିଳ ଅଣୁ ନାଁ ହେଉଛି ମନେକର ପୃଷ୍ଟିସାର। କ'ଣ? ଆମିନୋ ଅମ୍ଳର ଶୃଙ୍ଖଳାରେ କ'ଣ ତିଆରି କରିଦେଲି? ପୃଷ୍ଟିସାର ତିଆରି କରିଦେଲି। ଏହା ମୋର ଶରୀର ଗଠନରେ ନିତ୍ୟାନ୍ତ ଆବଶ୍ୟକ ହେବ। ଆମିନୋ ଅମ୍ଳରୁ ମୁଁ କ'ଣ ତିଆରି କଲି? ପୃଷ୍ଟିସାର। ସେଇ ପୃଷ୍ଟିସାର ମୋର କ'ଣ ଶରୀରରେ କ'ଣ କରିବ? ବିଭିନ୍ନ ଏନଜାଇମ୍ ତିଆରି କରିବ, ବିଭିନ୍ନ ହରମୋନ୍ ତିଆରି କରିବ, ମୋ ଶରୀରରେ ତନ୍ତୁ ଗଠନ କରିବାରେ ସାହାଯ୍ୟ କରିବ। ତା ମାନେ ଏଇ ଯେଉଁ ଚୟ ପ୍ରକ୍ରିୟା କହିଲି, ଏଇ ଚୟ ପ୍ରକ୍ରିୟା ଗୋଟିଏ ଗଠନମୂଳକ ପ୍ରକ୍ରିୟା। ଏଥିରେ ବନ୍ଧ ତିଆରି ପାଇଁ ଶକ୍ତି ନିତ୍ୟାନ୍ତ ଆବଶ୍ୟକ। ଏହାର ଗୋଟିଏ ଉଦାହରଣ ହେଉଛି ଏମିନୋ ଅମ୍ଳରୁ ପୃଷ୍ଟିସାର ସଂଶ୍ଳେଷଣ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।